ନମସ୍କାର ବନ୍ଧୁଗଣ, ଆଜି ନଭେମ୍ବର 19 ତାରିଖ ବୁଧବାର, ବିଛା 4 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ବୃହସ୍ପତିଙ୍କ ଦୃଷ୍ଟିରେ ମୀନ ରାଶିସ୍ଥ ଶନି ହେତୁ ସତର୍କମରେ ଅର୍ଥ ବିନିମୟ କରାଇବ। ସ୍ଥଗିତ କରିଥିବା କାମକୁ ହାସଲ ଅନୁଯାୟୀ ସୂଚନା ପାଇଁ ମନ ହାଲୁକା ରହିପାରେ। ପାରିବାରିକ ସମସ୍ୟା ସମାଧାନ ସୁଖକୁ ଦ୍ୱିଗୁଣିତ କରିବ। ଶତ୍ରୁମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ବୃଷ ରାଶି, ଆପଣଙ୍କ ରାଶି ପ୍ରତି ଶନିଙ୍କ ପୂର୍ଣ୍ଣ ଦୃଷ୍ଟି ସମ୍ପର୍କ ବହୁବିଧ କର୍ମରେ ଅନୁପ୍ରାଣିତ କରାଇବ, କିନ୍ତୁ ଯାତ୍ରା, ବାଣିଜ୍ୟ, ପ୍ରତିବନ୍ଧିତା, ବିବାଦ ପ୍ରଭୃତି ପାଇଁ ଅନୁକୂଳ ରହିନପାରେ। ବନ୍ଧୁମାନେ ସୁଯୋଗ ନିଜର ସ୍ୱାର୍ଥ ସାଧନ ଦିଗରେ ଲଗାଇ ନେଇପାରନ୍ତି। ଭୁଲ ବୁଝାମଣାରୁ ଭାଇ କିମ୍ବା ଭଉଣୀଙ୍କ ସହ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ଆଶଙ୍କା ରହିଛି। ମିଥୁନ ରାଶି, ଧନାଧିପତି ଚତୁର୍ଥ କେନ୍ଦ୍ରରେ ଅବସ୍ଥାନ କରି ପାରିବାରିକ ସମସ୍ୟାକୁ ସୁଧାରି ନେଇପାରନ୍ତି। ରାହୁଙ୍କ ଦୃଷ୍ଟିଜନିତ ପ୍ରତ୍ୟେକ ସ୍ତରରେ ଭାବିଚିନ୍ତି କାମ କରିବା ଭଲ ହେବ। ପରିବାରରେ ଜିଦ୍ ଅଟଳ ରହିବାରୁ ଟିକିଏ ଟିକିଏ କଥାରେ କଳହ ଲାଗିପାରେ। ଆନୁଷ୍ଠାନିକ କାମରେ ସମସ୍ୟା ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। କର୍କଟ ରାଶି, ଚନ୍ଦ୍ରଙ୍କ ଅବସ୍ଥିତି ଆଜିର କର୍ମକ୍ଷେତ୍ରରେ କାର୍ଯ୍ୟ ହାସଲ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଆଲୋଚନା ପରିସରରେ ବିପର୍ଯ୍ୟୟ ବ୍ୟକ୍ତିଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପ୍ରକାଶନ ନିର୍ମାଣ କ୍ଷେତ୍ରରେ ସହଯୋଗ ସୁଖ ସମ୍ମାନ ପାଇଁ ଖୁସି ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରୁ ଲାଗି ରହିଥିବା ସମସ୍ୟା ଦୂର ହୋଇଯିବ। ସିଂହ ରାଶି, ରାଶିଦୀପ ଅନ୍ୟ ତିନୋଟି ଗ୍ରହ ସଙ୍ଗରେ ଚତୁର୍ଥସ୍ଥ ହେତୁ ପରିବାର ଓ କର୍ମସଂସ୍ଥା ପାଇଁ ଶୁଭ ଫଳ ପ୍ରଦାନ କରିବ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସବୁକିଛି ପାଣି ଫୋଟକା ଭଳି ମିଳିଯିବ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କନ୍ୟା ରାଶି, ମୁଖ ଭାବରେ ଶୁକ୍ର ଓ ଚନ୍ଦ୍ରଙ୍କ ସ୍ୱାଦ ଭୋଜନ, ବସ୍ତ୍ରଭୂଷଣ, ସୁଖ ସମ୍ମାନ ସାଙ୍ଗକୁ ଅର୍ଥ ଉପଡ଼ୌନ କାନି ପ୍ରଦାନ କରିପାରନ୍ତି। ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାହାଯ୍ୟ ଲାଭ କରିବେ। ବାଣିଜ୍ୟ, ବ୍ୟବସାୟ, ଆନୁଷ୍ଠାନିକ କାମରେ ଏବଂ ବନ୍ଧୁ ସମ୍ପର୍କ କ୍ଷେତ୍ରରେ ଉନ୍ନତିମାନର ଫଳ ପାଇବେ। ତୁଳା ରାଶି, ଆଜିର ଚନ୍ଦ୍ର ଯାତ୍ରା, କର୍ମାରମ୍ଭ, ଋଣ ପ୍ରତିଶୋଧ ପାଇଁ ରାସ୍ତା ସୁଗମ କରିପାରନ୍ତି। ସ୍ୱାସ୍ଥ୍ୟହାନି, ଶତ୍ରୁତା ଓ ଆତ୍ମୀୟଙ୍କ ବିରୋଧ ସ୍ୱନରେ ମନକୁ ଦୁଶ୍ଚିନ୍ତାରେ ଭଦ୍ରକ କରିବ। ଆଲୋଚନା ପରିସରରେ ସମାଧାନ ସରଳ ସୂତ୍ରକୁ ବାହାର କରିବେ। ଆଜିର ଯାତ୍ରା ଶୁଭପ୍ରଦ ହେବ, ତଥାପି ଜିନିଷପତ୍ର ହଜିଯିବାର ଆଶଙ୍କା ରହିଛି। ବିଛା ରାଶି, ଆଜିର ଗ୍ରହ ସ୍ଥିତି ଆପଣଙ୍କ ପାଇଁ ପ୍ରତିକୂଳ ନହେଲେ ଶତ୍ରୁକ୍ଷେତ୍ରସ୍ଥ ଚନ୍ଦ୍ର ମାନସିକ ସ୍ତରରେ ଟେନସନ୍ ସୃଷ୍ଟି କରିବ। ସତର୍କତା ଅଭାବରୁ ଯାହା ଭାବୁଥିବା କାମଟି କରିବା ବେଳକୁ ଓଲଟା ହୋଇଯାଇପାରେ। ବ୍ୟବସାୟ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ସଙ୍ଗୀତ, କ୍ରୀଡ଼ା, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ଧନୁରାଶି, ରାହୁ ଚତୁର୍ଥ ହେତୁ ପରିବାରର ଲୋକ ସମ୍ପର୍କ ପାଇଁ ସମସ୍ୟା କ୍ଷେତ୍ର ସୃଷ୍ଟି କରିପାରେ। ସରଳ ଭାବେ ଅନ୍ୟମାନଙ୍କୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ବୈବାହିକ ସମ୍ବାଦ୍ୟ ପରିକ୍ଷେପଣରେ ନୂତନ ବନ୍ଧୁ ପ୍ରସ୍ତାବ ସମ୍ପର୍କୀୟ ଆଲୋଚନା କରିବା ସୁଯୋଗ ପାଇବାର ଆଶା ରହିଛି। ବନ୍ଧୁଙ୍କ ସାହାଯ୍ୟରୁ ଶାରୀରିକ ସୁସ୍ଥତା ଫେରି ପାଇବେ। ମକର ରାଶି, ଦେବଗୁରୁଙ୍କ ରାଶି ପ୍ରତି ଶୁଭ ଦୃଷ୍ଟିରୁ ଯାହା ଭାବୁଥିଲେ ତାହା ଆଜି ବାସ୍ତବରେ ପରିଣତ ହୋଇବ। ନୂତନ ବନ୍ଧୁଙ୍କ ସ୍ପର୍ଶରେ ଆସି ଲକ୍ଷ୍ୟ ହାସଲ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ବିରୋଧ କିମ୍ବା ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିପାରେ। କୌଣସି ଏକ ସାଧାରଣ କଥାକୁ ନେଇ ସ୍ତ୍ରୀଙ୍କ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଏକାଧିପତି ଗ୍ରହଙ୍କ ସମ୍ବନ୍ଧକୁ ମନ ବୁଝିଲା ଭଳି କଥା କହି ପରିସ୍ଥିତିକୁ ସମ୍ଭାଳି ନେଇପାରନ୍ତି। ସରକାରୀ କ୍ଷେତ୍ରରୁ ଶୁଭ ଖବର ପାଇ ଖୁସି ହେବେ। ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ନିଜ ପରିସ୍ଥିତ ବ୍ୟକ୍ତି ଶେଷରେ ଆହ୍ୱାନକ୍ରମ ସାଂଗଠନିକ ସଭା ସମିତିରେ ଯୋଗ ଦେଇପାରନ୍ତି। ମୀନ ରାଶି, ଚନ୍ଦ୍ରଙ୍କ ଅଷ୍ଟମ ସ୍ଥାନରେ ଅବସ୍ଥିତି ଆପଣଙ୍କୁ କଳ୍ପନା ମଧ୍ୟରେ ଆନନ୍ଦ ପ୍ରଦାନ କରିବାକୁ ଭାବୁକ ବନାଇପାରେ। ବିବ୍ରତ ନ ହୋଇ କାମ ଆରମ୍ଭ କଲେ ଯଥା ସମୟରେ ସବୁ ଠିକ୍ ହୋଇଯିବ। ଅଫିସରେ ସାଧାରଣ କଥାକୁ କେନ୍ଦ୍ର କରି ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରଶଂସିତ ହୋଇପାରନ୍ତି।